ଆଇଁ ଭୂତଟା ଝାଡ଼ା କରୁଛି। ମୁଁ ଯାଇକି ଅଜାକୁ କହିବି ଭୂତଟା ଝାଡ଼ା କରୁଛି। ଅଜା ଆରେ କ'ଣ ହେଲା? କ'ଣ ପାଇଁ ମୋତେ ଡାକୁଛୁ? ଚାଲ ଦେଖିବୁ ସେଇଠି ବଣରେ ଗୋଟେ ଭୂତଟା ଝାଡ଼ା କରୁଛି। ସେଇଟା ବଣୁଆ ଭୂତଟା, ସେଇଟା ବହୁତ ଡେଞ୍ଜର ଭୂତଟା। ଶୁଣ, ତା ପାଖକୁ ଯିବୁ ନାହିଁ। ସେ ଯାହାକୁ ପାଇବ ତାକୁ ଗାୟବ କରିଦେବ। ମୋ କଥା ମାନ, ତୁ ଆଉ ତା ପାଖକୁ ଯିବୁ ନାହିଁ, ଆଉ ବଣକୁ ଯିବୁ ନାହିଁ। ସେ ଭୂତଟା ମୋତେ ଚିହ୍ନି ନାହିଁ। ତାକୁ ମାରିକି ପାଣିରେ ଫିଙ୍ଗି ଦେବି। ମୁଁ ଯାଉଛି ଦେଖିକି ଆସିବି ସେ ଭୂତ ଅଛି କି ନାହିଁ। ଓଜା ଭୂତ ଆସିଲା, ଓଜା ଭୂତ ଆସିଲା, ଓଜା ଓଜା।